ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ଫ୍ରେଶ୍ ବ୍ଲଗ୍ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ, ଆଜି ଆମେ ବୁଲିଯିବା ବିଶାଖାପାଟଣାର ଏକ ପ୍ରସିଦ୍ଧ ସ୍ଥାନ କୈଳାସଗିରିକୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ ଭଲ କି। ଏଣ୍ଟ୍ରି ଗେଟ୍ରେ ଆପଣ ଯିବାକୁ ହେଲେ ଟିକେଟ୍ ପ୍ରଥମେ କାଟିବାକୁ ପଡ଼ିବେ। ଟିକେଟ୍ର ପ୍ରାଇସ୍ ରହୁଛି, ଆପଣ ଅଟୋରେ ଗଲେ ଅଲଗା, ବାଇକ୍ରେ ଗଲେ ଅଲଗା, ସେମିତି ସବୁ ରହୁଛି। ବସ୍ରେ ବି ଯାଇପାରିବେ, ରୋପୱେ ଗଲେ ବି ଅଲଗା ରହୁଛି। ଦେଖନ୍ତୁ, ଏହା ଏକ ଭଲ ଟାଇଟାନିକ୍ ଭ୍ୟୁ ପଏଣ୍ଟ, ଯେଉଁଟାକି ବହୁତ ଲୋକମାନଙ୍କୁ ବହୁତ ଆକର୍ଷିତ କରେ। ଏମିତି କିଛି ରହୁଛି ଭ୍ୟୁ ପଏଣ୍ଟ। ଦେଖନ୍ତୁ, ବହୁତ ସୁନ୍ଦର, ବିଶାଖାପାଟଣାର ବହୁତ ସୁନ୍ଦର ଦୃଶ୍ୟ। ଏଇଟା ବହୁତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ପ୍ରଥମେ ଏଇପଟେ ଆପଣଙ୍କୁ ଯିବାକୁ ପଡ଼ିବ। ଗାଡ଼ି ହେଉ, ବାଇକ୍ ହେଉ, ନ ତ କାର୍ ହେଉ, ପାର୍କିଂ କଲା ପରେ ଏଠି ଆପଣ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଏକ ପାର୍କ ରହୁଛି। ଏଇଟା ତ ଏଇଟା କହିବାକୁ ଗଲେ ଏକ ପାର୍କ, ବହୁତ ଭଲ ପାର୍କ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେମିତି 3D cinema ଯାତ୍ରା ମାନଙ୍କର ପଡ଼େ, ସେମିତି ଦେଖିବା ପାଇଁ। ର୍ୟାଡର ଷ୍ଟେସନ୍ ମଧ୍ୟ ରହୁଛି। ର୍ୟାଡର ଷ୍ଟେସନ୍ ପାଣିପାଗ ସବୁ ଜଣାଇବା ପାଇଁ ର୍ୟାଡର ଷ୍ଟେସନଟା ମଧ୍ୟ ରହୁଛି ଏଠି। ବହୁତ ଉଞ୍ଚରେ ନା, ଏଇ ହିଲ୍ଟା ବହୁତ ଉଞ୍ଚରେ। ଏମିତି ଗଲା, ଏମିତି ଯିବା ପରେ ଆପଣଙ୍କୁ ମୁଁ ଦେଖେଇବି। ଆର ବହୁତ ବଡ଼ ଏରିଆଟା ରହୁଛି। ଆପଣ ବୁଲିବା ପାଇଁ ଟୟ ଟ୍ରେନ୍ ମଧ୍ୟ ରହୁଛି। ଟୟ ଟ୍ରେନ୍ରେ ଆପଣ ଯାଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଟୟ ଟ୍ରେନ୍ରେ ଯିବା ପାଇଁ କେତେ ଟଙ୍କା ଲାଗେ, କେଉଁ ଟିକେଟ୍ କେମିତି କାଟିବାକୁ ପଡ଼େ, ମୁଁ ଆପଣଙ୍କୁ ଦେଖାଉଛି, ଯାହାଦ୍ୱାରା ଆପଣ କ୍ଲିଅର୍ ହେଇଯିବେ। ଦେଖନ୍ତୁ, ଏ ଟ୍ରେନ୍ ଟ୍ରାକ୍, ଯେଉଁ ଟୟ ଟ୍ରେନ୍ ଆମେ କହୁଛେ। ଆଉ ଏବେ ଦେଖନ୍ତୁ, ଏଇଠି ଆକ୍ଚୁଆଲି ଟୟ ଟ୍ରେନ୍ଟା ଲାଗେ, ଏବେ ନାହିଁ। ସାୟଦ ବୁଲେଇବାକୁ ନେଇଛି ଲୋକମାନଙ୍କୁ, ଆଜି ବୁଲେଇବାକୁ ନେଇଥାଏ, ସେଥିଲାଗି ବି ନାହିଁ। ହାରାହାରି ହାଫ୍ ଆନ୍ ଆୱାର୍ ଲାଗିଯିବ ଗୋଟେ ରାଉଣ୍ଡ ବୁଲିବାକୁ, ମୋର୍ ଦ୍ୟାନ୍ ହାଫ୍ ଆନ୍ ଆୱାର୍। ମୁଁ ଆପଣ ଟିକେଟ୍ କାଉଣ୍ଟର ପାଖକୁ ନେଇକି ଯାଉଛି। ଆପଣ ଦେଖନ୍ତୁ, ଏଠି ଟିକେଟ୍ କଟାଯାଏ। ଏଠି ମଧ୍ୟ ବହୁତ ପ୍ରକାର ସୁବିଧା ରହୁଛି ଖାଇବା ପିଇବା ପାଇଁ, ଲେକିନ୍ ବହୁତ ପଇସା ଚାର୍ଜେସ୍ ଅଧିକା। ଟିକେଟ୍ କାଉଣ୍ଟର ଦେଖନ୍ତୁ କେତେ କ'ଣ, ମୁଁ ଆପଣ ଦେଖାଉଛି। ଦେଖନ୍ତୁ ଭିଡ଼ିଓରେ, ଆଡଲ୍ଟ ପାଇଁ 100, 170, ଚିଲଡ୍ରେନ୍ ପାଇଁ 120, ଏମିତି ରହୁଛି। ଏସି ମଧ୍ୟ ରହୁଛି। ଏସିରେ ଆପଣ ବୁଲିପାରିବେ ଆରାମସେ। ଟିକେଟ୍ କାଟିଲା ପରେ ପୁରା ରାଉଣ୍ଡିଂ ଆପଣ ଭିୟୁଟା ଦେଖିବେ, ଆପଣ ବସିକି ପୁରା ଏନ୍ଜୟ କରିବେ। ମୁଁ କିନ୍ତୁ ଆପଣଙ୍କୁ ସଜେଷ୍ଟ କରିବି ଟୟ ଟ୍ରେନ୍ରେ ନ ଯିବା ପାଇଁ, because ଆପଣ ଚାଲିକି ଗଲେ ବହୁତ ଭଲ ଜିନିଷ କଭର୍ କରିପାରିବେ, ବହୁତ ଏରିଆ ବି କଭର୍ କରିପାରିବେ ଆଉ ଜାଗାର ପାଖକୁ ଯାଇପାରିବେ। ଏତେ ବଡ଼ ଏରିଆ ଯେ ଗୋଟେ ଆକ୍ଚୁଆଲି ଯେତେ କଲେ ବି ବ୍ଲଗ୍ ବଡ଼ ହେଇଯିବ। ବହୁତ ବଡ଼ ଏରିଆଟା ରହୁଛି। ମୁଁ ତ ଏ ବ୍ଲଗ୍ ବହୁତ ଚେଷ୍ଟା କରୁଛି ସବୁ କଭର୍ କରିବା ପାଇଁ। ଦେଖନ୍ତୁ, ଏଠି ଚିଲଡ୍ରେନ୍ ଖେଳିବା ପାଇଁ କିଛି ପାର୍କ ରହିଅଛି। ଏମିତି ତୁଳନାରେ ତ କିଛି ମାନେ ଏତେ ଭଲ ଜାଗା, ଟିକେଟ୍ ମାନେ ଟିକେଟ୍ ଏତେ ଟଙ୍କା ନୁହେଁ ଯେ କି ଆପଣଙ୍କୁ ମାନେ ଗୋଟେ ହଇରାଣ କଲା ଭଳି ଲାଗିବ। ଏଇଟା ହେଉଛି କୈଳାସଗିରିର ଆଉ ଏକ ଗେଟ୍। ଦେଖନ୍ତୁ, ଏଠି ସବୁ ପଡ଼ିଛି ଦୋକାନ, ଯେଉଁଠାରେ କି ଆପଣଙ୍କର ଫଟୋ ଉଠାଇବା ପାଇଁ ହେଉ, ନହେଲେ ବଗେରା ବଗେରା, ଟୋପି ସବୁ, ଚଷମା, ଏନି ଭେରାଇଟି ସବୁ। ପର୍ବତ ମାନଙ୍କରେ ଯେମିତି ମିଳେ, ଯେମିତି ଖଣ୍ଡଗିରି, ଉଦୟଗିରି ଆପଣ ଦେଖିଥିବେ, ଯେମିତି ଆମର ମିଳେ ଏଠି ସେମିତି। ଦେଖନ୍ତୁ, ଏଠି ବିଶେଷ ଆକର୍ଷଣ ରହୁଛି, ଏକ ମୂର୍ତ୍ତି ରହିଅଛି, ବଡ଼, ବହୁତ ବଡ଼ ମୂର୍ତ୍ତି, ଯେଉଁଟାକି ମାତା ପାର୍ବତୀ ଆଉ ପ୍ରଭୁ ଶିବଙ୍କର। ବହୁତ ହାଇଟ୍, ବହୁତ ବଡ଼ ମୂର୍ତ୍ତି, ବହୁତ ଭଲ ଭ୍ୟୁ ମଧ୍ୟ ରହୁଛି। ବହୁତ ଆକର୍ଷଣ କରେ ଏଇ ଜିନିଷଟା। ଏଇ ଜିନିଷଟାର ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ କରେ। ଏଇଟା ଓଡ଼ିଶା ଲୋକ, ଆମର ୱେଷ୍ଟବେଙ୍ଗଲ ଲୋକ, ସବୁଆଡ଼ୁ, ଇଣ୍ଡିଆର ସବୁଆଡ଼ୁ ଏଇ କୈଳାସଗିରିକୁ ବହୁତ ବୁଲିବାକୁ ଆସନ୍ତି। ଆପଣମାନେ ବି ଆସିଥିବେ କେବେ, କିନ୍ତୁ ଆପଣ ଖାଲି ଦେଖିଥିବେ ଏତିକି ଜିନିଷ, ଏଇ ଶିବ ପାର୍ବତୀ ପାଖରୁ ଦେଖିକି ଫେରି ଯାଇଥିବେ ଆଉ ସେଇ ଟାଇଟାନିକ୍ ଭ୍ୟୁ ପଏଣ୍ଟରେ ଫଟୋ ଉଠାଇ ନେଇଥିବେ। କିନ୍ତୁ ଆ ଦେହରେ ବହୁତ ଜିନିଷ ଅଛି, ଯେଉଁଟାକି ଗୋଟିଏ ଭିଡ଼ିଓରେ କଭର୍ କରିହେବନି, ବହୁତ ଟାଇମ୍ ଲେଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଯଦି ଆପଣ କମେଣ୍ଟ ଆଉ ଲାଇକ୍ କରିଛନ୍ତି, ମୁଁ ପାର୍ଟ 2 ଆଣିବାକୁ ଚେଷ୍ଟା କରିବି। ଦେଖନ୍ତୁ କେମିତି ଭଲ ଭ୍ୟୁଜ୍ ପଏଣ୍ଟ ରହୁଛି, ଭ୍ୟୁ ପଏଣ୍ଟ। ଏଠି ବହୁତ ଲୋକ ଫଟୋ ଉଠାନ୍ତି। ବିଶାଖାପାଟଣା ତ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି ବହୁତ, ଲେକିନ ଏଇଟା ସବୁଠୁ ଅନ୍ୟତମ। ଲାଇଟ୍ ଶୋ ତ ହେଇନାହିଁ। ମୁଁ ଆକ୍ଚୁଆଲି ଆସିଥିଲି ସନ୍ଧ୍ୟାରେ, ତ ରାତିରେ ଷ୍ଟାର୍ଟ ହେବ ଲାଇଟ୍ ଶୋ। ମୁଁ ଯଦି ହେବ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଭ୍ୟୁ ରହୁଛି, ମସ୍ତ ଭ୍ୟୁ। ଏମିତି ରୋଡ଼ ରହିଛି। ଏଇଟା ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ, ସରିବନି। ମିନିମମ୍ ଏଠି 3ରୁ 4 ଘଣ୍ଟା ମିନିମମ୍ ଲାଗିବ ଏ ଏରିଆ କଭର୍ କରିବା ପାଇଁ। ମୁଁ ତ ଏଇ ଭିଡ଼ିଓରେ ଛୋଟ କରି ଆପଣଙ୍କୁ କିଛି ଦେଖାଉଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ମୁଁ ପାର୍ଟ 2 ଆଣିବି ବୋଲି। ଦେଖନ୍ତୁ, ଏଇଟା ହେଉଛି ମେନ୍ ବହୁତ ଆକର୍ଷଣ ପଏଣ୍ଟ ଶିବ ପାର୍ବତୀଙ୍କର। ବହୁତ ସୁନ୍ଦର ଲାଗୁଛି ଏଇଟା। ଲାଇଟ୍ ଶୋ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ପାଣି ଚାଲିଥାନ୍ତା, ନାଇଟ୍ ଲାଇଟ୍ ଶୋ ହେଇଥିଲା, ଭଲ ଲାଗିଥାନ୍ତା। ଆଉ ଏବେ ତ ହେଇନାହିଁ, ସନ୍ଧ୍ୟା ହେଲେ ଏଇଟା ଷ୍ଟାର୍ଟ ହେବ। ଆମର ଓଡ଼ିଶାରେ ତ ବହୁତ ଲୋକ ଏଠି ଆସୁଛନ୍ତି, ବହୁତ ଲୋକ, ମ୍ୟାକ୍ସିମମ୍ ପିପୁଲ୍ ଓଡ଼ିଶାରେ ଏଠି ଅଛନ୍ତି। ମୁଁ ବି ଆପଣଙ୍କୁ ସଜେଷ୍ଟ କରୁଛି, ଯଦି ଆପଣ ବିଶାଖାପାଟଣା ଆସୁଛନ୍ତି, କୈଳାସଗିରି ନିଶ୍ଚିନ୍ତ ଆସୁଛନ୍ତି। ଷ୍ଟେସନଟା ମାତ୍ର 4ରୁ 5 କିଲୋମିଟର ହେବ। ବସ୍ ମଧ୍ୟ ଆସୁଛି ଡାଇରେକ୍ଟ ଟ୍ରେନ୍ରୁ, 40 ଟଙ୍କା ନେଉଛି। ଷ୍ଟେସନରୁ ବସ୍ରେ ଆସିପାରିବେ 40-50 ଟଙ୍କା ନେଇ, ନହେଲେ ସେୟାର ଅଟୋରେ ବି ଆସିପାରିବେ, ନାଇଁ ତ ଡାଇରେକ୍ଟ ଅଟୋ ବୁକିଂ କରି 150 ଟଙ୍କାରୁ 200 ଟଙ୍କା ନେବ, ଆସିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ନେଉଛି ଏକ ଭ୍ୟୁ ପଏଣ୍ଟ ଫଟୋ ସୁଟ୍ କରିବା ପାଇଁ। ଏଠି ସବୁ ଫଟୋ ସୁଟ୍ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପଏଣ୍ଟ ଏଇଟା, ଯେଉଁଟାକି ସମୁଦ୍ର, ହିଲ୍ ଆଉ ଆକାଶ ପୁରା ତିନିଟା ମିଶିକି କରିଛି। ଦେଖନ୍ତୁ, ସେ ଯେଉଁ ଘରଟା ଦେଖାଯାଉଛି, ସେଇଟା ବି କୈଳାସଗିରିର ଏକ ଭ୍ୟୁ ପଏଣ୍ଟ। ସେଇଟା ଏକ ସେଲ୍ଫି ପଏଣ୍ଟ, ଯେଉଁଟାକି ଦେଖନ୍ତୁ କେତେ ଦୂରରେ, ଦେଖନ୍ତୁ କେତେ ବଡ଼ ପର୍ବତ ରହିଛି ଏଇଟା। ଆଉ ବହୁତ ଶୀଘ୍ର ଏଠି ଆପଣଙ୍କର ରୋପିଂ ହେବ, ସାଇକେଲିଂ ରୋପିଂ ହେବ, ବହୁତ କିଛି ଜିନିଷ ହେବାକୁ ଯାଉଛି। ଏଇଟା ଟୟ ଟ୍ରେନ୍ ଯିବା ପାଇଁ ଏଇଟା। ଦେଖନ୍ତୁ କେତେ ଭଲ ଭ୍ୟୁ ପଏଣ୍ଟ। ଦେଖନ୍ତୁ, ସେଇଟା କେତେ ଦୂରରେ, ସେଇଟା ଦେଖନ୍ତୁ ରହିଛି, କେତେ ବଡ଼ ପର୍ବତ ଦେଖନ୍ତୁ ଆପଣ। ଠିକ୍ ଅଛି friend, please like, share, subscribe channel for part 2.